ନମସ୍କାର। ରାଜ୍ୟର ଛୋଟ ବଡ଼ ଖବର ସହ ଅପରାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ମୁଖ୍ୟ ଖବର। ବୌଦ୍ଧରେ ଶଗଡ଼ାବାଗ ବ୍ୟାରେଜ୍ରେ ଅଘଟଣ, 3 ମୃତ, 2 ଗୁରୁତର। ମୃତକଙ୍କ ପାଇଁ 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 2 ପରୀକ୍ଷା। ପରୀକ୍ଷା ଶାନ୍ତିଶୃଙ୍ଖଳାରେ ହୋଇଥିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର ଉପଖଣ୍ଡ ଗୋଟଫାଟଣାରେ ଅଫୁଟା ବୋମା ଉଦ୍ଧାର, ପୋଲିସର ତନାଘନା ଆରମ୍ଭ। ରାଉରକେଲା ସରକାରୀ ହୋମିଓପାଥି କଲେଜରେ 60 ଛାତ୍ରୀ ଅସୁସ୍ଥ। ବାଲେଶ୍ୱର ଜେଲରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍ ସୁଶୀଲ ଧଳସାମନ୍ତଙ୍କୁ ଜେରା। ଏଥର ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ଶଗଡ଼ାବାଗ ବ୍ୟାରେଜ୍ କାମ ଚାଲୁଥିବା ବେଳେ ଏକ ଅଘଟଣ ଘଟି 3 ଜଣ ଶ୍ରମିକ ମୃତ୍ୟୁବରଣ କରିଛନ୍ତି। ଏହା ସହିତ 2 ଜଣ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳେ କ୍ରେନ୍ ସାହାଯ୍ୟରେ ଶ୍ରମିକମାନେ ବ୍ୟାରେଜ୍ର ଗେଟ୍ ବଦଳାଉଥିବା ବେଳେ ଏହି ଅଘଟଣ ଘଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କ ପରିବାରକୁ 50,000 ଟଙ୍କା ଅନୁକମ୍ପା ରାଶି ଘୋଷଣା କରିଛନ୍ତି। ଆହତଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାର ତଦନ୍ତ କରି 3 ଦିନ ମଧ୍ୟରେ ରିପୋର୍ଟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠାରୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ରାଜ୍ୟର 3,80,707 ଜଣ ଛାତ୍ରଛାତ୍ରୀ 1,106 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ଯୁକ୍ତ 2 ପରୀକ୍ଷା ଶାନ୍ତିଶୃଙ୍ଖଳାରେ ଚାଲୁଥିବା ନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। ପ୍ରାୟ ସମସ୍ତ ସ୍ଥାନରେ ପରୀକ୍ଷାର୍ଥୀମାନେ ପ୍ରଥମ ଦିନରେ ସୁରକ୍ଷାରେ ପରୀକ୍ଷା ଦେଇଛନ୍ତି। କେବଳ ବୌଦ୍ଧ ମନମୁଣ୍ଡାରେ 41 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ସେମାନେ ଆବଶ୍ୟକୀୟ କାଗଜପତ୍ର ପୈଠ କରିନଥିବାରୁ ପରୀକ୍ଷା ଦେଇପାରିନଥିବା ନେଇ ଗଣଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣା ନିକଟ ବଜାର ନିକଟରୁ 3 ଅଫୁଟା ବୋମା ଉଦ୍ଧାର କରାଯାଇଛି। ଆକାଂକ୍ଷା ଆପାର୍ଟମେଣ୍ଟ ନିକଟରୁ ପୋଲିସ ଏହି ବୋମାକୁ ଉଦ୍ଧାର କରିଛି। ବୋମା ନିଷ୍କ୍ରିୟକାରୀ ଦଳ ଆସି ବୋମାଗୁଡ଼ିକୁ ନିଷ୍କ୍ରିୟ କରିଛନ୍ତି। ବୋମାଗୁଡ଼ିକ କେଉଁଠି ଆସିଲା ସେ ନେଇ ଚନ୍ଦକା ପୋଲିସ ତନାଘନା ଆରମ୍ଭ କରିଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ବିଳମ୍ବିତ ରାତିରେ ଗୋଠପାଟଣା ନିକଟରେ ଥିବା ଜଙ୍ଗଲରୁ ମଧ୍ୟ ଏକ ବୋମା ବିସ୍ଫୋରଣ ହୋଇଥିଲା। ଏହାର 10 ଦିନ ପୂର୍ବରୁ ନିକଟ ଜଙ୍ଗଲରୁ ପୋଲିସ 2-3 ବୋମା ଜବତ କରିଥିଲା। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାଉରକେଲାର ଉତ୍କଳମଣି ହୋମିଓପାଥି କଲେଜରେ 60 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥଙ୍କ ମଧ୍ୟରେ 6 ଜଣ ଗୁରୁତର ହୋଇ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ସମସ୍ତ ଛାତ୍ରୀ କଲେଜ ହଷ୍ଟେଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଗତକାଲି ରାତିରେ ଖାଇବା ପରେ ସମସ୍ତ ଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ଏହାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଫୁଡ୍ ପଏଜନିଂରୁ ଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିବା ନେଇ ଜଣାପଡ଼ିଛି। ବାଲେଶ୍ୱର ଜେଲରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର 3 ଜଣିଆ ଟିମ୍ ପହଞ୍ଚିଛନ୍ତି। ବାଲେଶ୍ୱର ଜେଲରେ ଥିବା ସୁଶୀଲ ଧଳସାମନ୍ତଙ୍କୁ ଆର୍ଥିକ କାରବାର ନେଇ ଇଡି ଟିମ୍ ପଚରାଉଚରା କରିବ। ପୂର୍ବରୁ ଆର୍ଥିକ କାରବାର ନେଇ ଇଡି ଧଳସାମନ୍ତ ଭ୍ରାତାଙ୍କର 4 ଜଣ ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରିଥିଲା। ଝାରପଡ଼ା ଜେଲରେ ଥିବା ବଡ଼ ଭାଇ ସୁଶାନ୍ତ ଧଳସାମନ୍ତଙ୍କୁ ମଧ୍ୟ ଆର୍ଥିକ କାରବାର ଲିଙ୍କ ନେଇ ଇଡି ତନାଘନା କରିଥିଲା। ଆଜି ଛତିଶଗଡ଼ କାଙ୍କେଇ ଜିଲ୍ଲା କତାପାଲି ଜଙ୍ଗଲରେ ମାଓ ମେଳି କରାଯାଇଛି। ଏହି ମେଳିରେ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ ଓ ତେଲେଙ୍ଗାନାର ମାଓ ସଂଗଠନ ସାମିଲ ଥିବା ଜଣାପଡ଼ିଛି। ଏହା ସହିତ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ମଧ୍ୟ ମାଓ ମେଳିରେ ସାମିଲ ହୋଇଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣାରେ ଗାଡ଼ିପୋଡ଼ି ଘଟଣାରେ ଜଣେ ଠିକାଦାରଙ୍କ ସହ 4 ଜଣଙ୍କୁ ପୋଲିସ ଗିରଫ କରିଛି। ଗାଡ଼ିପୋଡ଼ି ନେଇ ନାରାୟଣପାଟଣା ପୋଲିସ ପଚରାଉଚରା ଆରମ୍ଭ କରିଛି। ଠିକାଦାର ରବି ନାୟକଙ୍କର ଗୋଟିଏ JCB ଓ ରୋଲର ପୋଡ଼ି ଦିଆଯାଇଥିବା ଘଟଣାରେ ସମ୍ପୃକ୍ତ ଥିବା ଆଉ ଜଣେ ଠିକାଦାରଙ୍କୁ ଗିରଫ କରିଛି ପୋଲିସ। ମିଳିଥିବା ସୂଚନା ମୁତାବକ ଗତ 27 ତାରିଖରେ ମାଓବାଦୀଙ୍କ ନାଁରେ ଠିକାଦାର ରବି ନାୟକଙ୍କ ନିକଟକୁ ଚିଠି ଆସିଥିଲା। ରବି ନାୟକଙ୍କର ଗାଡ଼ି 2 ପୋଡ଼ିବା ପରେ ମାଓବାଦୀଙ୍କ ସମ୍ପୃକ୍ତି ନେଇ ସନ୍ଦେହ ହୋଇଥିଲା। ମାତ୍ର 2 ଠିକାଦାରଙ୍କ ମଧ୍ୟରେ ବିବାଦ ଲାଗି ରହିଥିବାରୁ ଅନ୍ୟ ଠିକାଦାର ଜଣଙ୍କ ଗାଡ଼ି ପୋଡ଼ି ଦେଇଥିବା ଜଣାପଡ଼ିଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବୌଦ୍ଧରେ ଶଗଡ଼ାବାଗ ବ୍ୟାରେଜ୍ରେ ଅଘଟଣ ଘଟି 3 ମୃତ 2 ଗୁରୁତର। ମୃତକଙ୍କ ପାଇଁ 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ଆଜିଠାରୁ ଆରମ୍ଭ ହେଲା ଯୁକ୍ତ ଦୁଇ ପରୀକ୍ଷା। ପରୀକ୍ଷା ଶାନ୍ତି ଶୃଙ୍ଖଳାର ହୋଇଥିବା ନେଇ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ଅଫୁଟା ବୋମା ଉଦ୍ଧାର, ପୋଲିସର ତନାଘନା ଆରମ୍ଭ। ରାଉରକେଲା ହୋମିଓପାଥି କଲେଜରେ 60 ଛାତ୍ରୀ ଅସୁସ୍ଥ, ବାଲେଶ୍ୱର ଜେଲରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍, ସୁଶୀଲ ଧଳସାମନ୍ତଙ୍କୁ ଜେରା। ଅପରାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।